ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଏ ଗାଉଁଲି କନକ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ପଖାଳ ଖାଇବା, ବାଇଗଣ ବିଲାତି ଶୁଖୁଆ ଚଟଣି କରିକି ପଖାଳ ଖାଇବା, ଆଉ ଏଇ ଅଣ୍ଡା ଭାଜିଥିଲେ, ଅଣ୍ଡା ଭଜା ପଖାଳ ଖାଇବା, ଆଉ ଆପଣଙ୍କୁ ମଧ୍ୟ ଦେଖାଇବା। ହାଇ କରିଦେ, ହାଇ କରିଦେ। ଆମର ପୂଜା ମଧ୍ୟ ହାଏ କରିଦେଲା। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଏବଂ ଆମ ଗାଉଁଲି କନକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଆମେ ପଖାଳ ଖାଇବା। ପୂଜା ତାର ଖାଇବା ଷ୍ଟାର୍ଟ କରିଛି। ଅଣ୍ଡା ଭାଜି ଛଡ଼ା ଛୁଆର ଦେଖ ତମର ତମର ଏଇଟା ଆମର କହୁଛି। ତମର ବି ଦେଖିବେ, ତମର ବି ଦେଖିବେ, ସମସ୍ତେ ଦେଖିବେ। ହେଁ ହାଇ ହାଇ କରିଦବ, ସମସ୍ତେ ଦେଖିବେ, ତମକୁ ବି ଦେଖିବେ। ପୂଜାକୁ ବି ଆମର ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ତାଙ୍କୁ ମଧ୍ୟ ଭଲ କମେଣ୍ଟ, ଭଲ ଭଲ କମେଣ୍ଟ ଦିଅନ୍ତୁ, ତା ପାଇଁ ମଧ୍ୟ କମେଣ୍ଟ ଦିଅନ୍ତୁ। ଏତିକି ଆମର ଅନୁରୋଧ। ପାଣି ପକଉଛ? ଆରେ ଆଜି କିଛି ଆମର ତରକାର ନାହିଁ, ଏଇଗେ ପୁଡ଼ିକି ଆଜି ପଖାଳ ଖାଇବା ଆମେ। ପକଉଛୁ? ପକଉଛୁ ଲା ହାତ ଦେଇ ଯିବ। ହାଇ କରିଦେଇକି ଯାଅ, ହାଇ କରିଦେଇକି ଯାଅ, ହାଇ କରିଦେଇକି ଯାଅ। ନା ମୁଁ ତ କିଛି ଜାଣି ନାହିଁ, ନା ନା କହିଦେଉଛି। କେଇଟି ବୁଡ଼ି ହେଇଥିଲା, ହେଲୋ ପାଣି ଟିକେ ତାଟିଆରେ ନବା ଦିଅ, ତମ ଅଣ୍ଡା ଦେଖେଇ ଦବ। ସେତିକି ଆମର ଏଇନା ଚଟଣି କରିଦେଲେ ଏଇନା ପଖାଳ ଖାଇବା।
ଆପଣଙ୍କୁ ଦେଖେଇବା ଦେଖନ୍ତୁ ହେଲା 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 କିଆରେ ନେବ ଏଇଟା ପକେଇବ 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 ଇଏ କରିନୁ ନାଇଁ ସାର୍ ପାଣି ପଡ଼ିଯିବ ପାଣି ପଡ଼ିଯିବ ବାହାରକୁ ପଡ଼ିବ ବାହାରକୁ ବାହାରକୁ ସେଇଠି ଧୋଇକି ଆସିବ ଯା ଫଟିଯିବ ସିଧା ପାଇଯିବ ଧର ଧର ଟିକେ ବାପାକୁ ବାପା ଉପରେ ବସି ବାହାର କରିଦେ ଦର୍ଶକ ବନ୍ଧୁ ଏଇ ଥିଲା ଆମର ଛୋଟ ଭିଡ଼ିଓ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍ କରିବେ କମେଣ୍ଟ କରିବେ ସେୟାର କରିବେ ଆଉ ଆମ ଗାଉଁଲି କନକଟକରେ ଯଦି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ କରିଦେବେ ଯାହାଫଳରେ ଯେତିକି ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ ବାଏ